नमस्कार अर्गस अपडेट को स्वागत कर प्रथम हेडलाइंस कोरोना मृत्यु संख्यारे नाही ब्रेक राज्य में आज सर्वकालीन 42 आक्रांत मृत्यु रेकर्ड गत 24 घंटा 8839 कोरोना पॉजिटिव खोर्धा जिलारु सर्वाधिक 1235 आक्रांत सफल हैला भारतर कोविड कूटनीति टीका कंचामाल जोगाइबो अमेरिका वाशिंगटन कहिला कोविड आरंभ में भारत करथिबा सहयोग केबे भूलिबो नाही मंत्री बोली मानिले कोविड नियम मालकानगिरी बंडाघाटी कोरोना कटकणार धज्जा उड़ाइले शासक दलर नेता और कर्मी कोरोना सचेतनता करने को जाई निजे मानिले सामाजिक दूरता सुरक्षाकर्मी उपस्थित में लुटिने दानबाक्स श्रीमंदिर पश्चिम द्वार निकट विश्व शांति अखंड हरिनाम संकीर्तन मंदिर लुट अभियोग पुरी सिंहद्वार थाना एतला कबाड़ी कारखाना नारे बेआईन मद व्यवसाय अबकारी विभाग ठारु 100 मीटर दूर से प्रस्तुत होता मद तर्पित चढ़ाउ करी विपुल परिमाण मद जबत कला खुंटा पुलिस कोरोना काल में खुशी खबर केन्दुझर आंदपुर उपखंड के बालीपाड़ आसला आशार आलोक जंगल आदिवासी बुझले कटकणा गांव को एजाए छुईनी महामारी देशे आज श्रीक्षेत्र भौरी जात्रा डेराज तीन रथर चक कोविड कटकणा भितर बिना भक्त अनुषित हो महाप्रभु जानी जतरा परंपरा और रथ संहिता अनुजाई हो अख डेरा संपूर्ण खबर राज्य में आज भी 8000 अधिक कोरोना रोगी चिन्हट होती गतकाली तुलन में आज संक्रमितों संख्या वृद्धि पाई गतकाली राज्य 8399 कोरोना संक्रमित चिन्हट होता बेले आज चिन्हट 8839 रोगी एम 4948 क्वारंटीन और लोकल कंटाक्ट रही 3891 आज भी तालिकार ऊपर रही खोर्धा जिला एठारु चिन्हट होती 1235 जन कोरोना रोगी यह मिसाई आज राज्य में 10594 जन कोरोना मुक्त होती राज्य में मोट कोरोना संक्रमितों संख्या 790970 छुई राज्य में एवं आक्टिव केस रही 85423 तेरे संपर्कित अधिक सूचना दिव्य आम सहित फोन लाइन में जोड़ी होती दिव्य कौन अपडेट आसुची कारण वर्तमान जी देखा संक्रमितों संख्या कमुची किंतु मृत्यु संख्या वृद्धि घटुची देखो चिन्मय निश्चित भाव में जदिव बर्तमान पीक पीरियड आम क्रस कर सारे कि आम संक्रमण स्थिति बर्तमान गोटे समांतर गति देकर गति कर अर्थात समांतरता भितर रही प्रत्येक दिन 8-10 हजार भितर संक्रमित चिन्हट होती हूँ देखा विगत 15 दिन अपडेट हूँ 8-10 हजार भितर ही संक्रमित रोचे अंपटे आप देखिए जो भाई भाव मृत्यु संख्या दिनक दिन बढ़ुची ताक नहीं चिंता प्रकट करा आज राज्य में सर्वाधिक 42 जन मृत्यु होती जहा सबुठ अधिक दैनिक संक्रमण कहुची जदि यही दुई दिन तीन दिन को आम देखा जून मस तीन दिन को देखिए 25,973 संक्रमित चिन्हट है 119 जन मृत्यु हो सारा केवल ये तीन दिन भितर जहाँ को नहीं चिंता बढ़ुची जदिव विशेषज्ञ कहते पूर्वर जेहेतु अनेक क्रिटिकल पेसेंट थे डेथ हो धीरे धीरे आगामी दिन में ये संख्या कमी विशेषज्ञ मत रखते स्वास्थ्य विभाग मत दाबी जून 15 सुधा स्वाभाविक स्थित को ओडिशा आसी जाइए तो परिसंख्यान कमी थोड़ा और सहित मृत्यु संख्या भी कमी थी कि सबुठ बड़ कथा हो 6 जिले में वर्तमान जो संक्रमण द्रुत गति आग को बढ़ुची एक स्वास्थ्य विभाग मध्य निजे स्वीकार करती ढेंकानाल खोर्धा जाजपुर मयूरभंज भद्रक केन्द्रापड़ा यही 6 जिले में संक्रमण द्रुत गति आग को बढ़ुची 30% ऊपर रही पॉजिटिव रेट यही 6 जिला को अधिक फोकस देवाई मुख्यमंत्री पर दिन जो बैठक नहीं कोविड समीक्षा बैठक से जिलापाल मानक आपण जिलार सठिक तदारख करूँ और किभली कोविड मुकबिला से दिखे ध्यान दिंतु ता सहित सब बड़ कथा हूँ बर्तन ब्लाक फंगस अधिक चिंता बढ़ाई सकता नुआ चिंता सृष्टि करती जेहतु 41 जन पाखापाखि ब्लाक फंगस रोगी चिन्हट हो सारे तार किभली मुकबिला सब बड़ कथा जहाँ को नहीं मुख्यमंत्री निर्देश देते प्रत्येक जो डिस्ट्रिक्ट हेडक्वार्टर हस्पिटाल रही
ସେଠି ବ୍ଲାକ୍ ଫଙ୍ଗସ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ, କୋଭିଡ ରୋଗୀ ପାଇଁ ଅଲଗା ୱାର୍ଡ ଏବଂ ନନ୍ କୋଭିଡ ରୋଗୀ ଯେଉଁମାନେ ରହିଛନ୍ତି ଅଲଗା ୱାର୍ଡ, ଭିନ୍ନ ଭିନ୍ନ ୱାର୍ଡ କରାଯିବ। ତାହା ସବୁଠୁ ଆଉ ଗୋଟେ ଚିନ୍ତାଜନକ ବିଷୟ ରହିଛି, ଏହାକୁ ନେଇ ସରକାର ପଦକ୍ଷେପ ନେବା ରହିଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗର ଆକଳନ କହୁଛି, ସ୍ୱାସ୍ଥ୍ୟ ବିଭାଗ ଦାବି କହୁଛି ଜୁନ୍ 15 ସୁଦ୍ଧା ଏସବୁ ସ୍ଥିତିର ସମାଧାନ ହେବ, ସେତେବେଳକୁ ଆମ ରାଜ୍ୟ ଗୋଟେ ପ୍ରକାର 5% ଖସି ଆସିବ ପଜିଟିଭ ରେଟ। ଯଦି ସେୟା ହୁଏ ତାହେଲେ ଜୁନ୍ 15-16 ବେଳକୁ ଆମେ ଯୋଉ ଲକଡାଉନ୍ ର କଟକଣାକୁ ଫେସ୍ କରୁଛେ, ତାହା ଆଉ ଆମକୁ ଫେସ୍ କରିବା ପଡ଼ିବ ନାହିଁ। ଆମକୁ ଲକଡାଉନ୍ କଟକଣା ଯଦିଓ ଫେସ୍ ନ କରିବା ପଡ଼ିବ, କିନ୍ତୁ ଯୋଉ ଯାହା ଗାଇଡ୍ଲାଇନ୍ ରହିଛି ତାକୁ ଅନୁପାଳନ କରିବା ପଡ଼ିବ ତୃତୀୟ ଲହର ପାଇଁ। କାରଣ ତୃତୀୟ ଲହର ଯେହେତୁ ଅକ୍ଟୋବର ସୁଦ୍ଧା ଆସିଯିବ ବୋଲି ଆକଳନ କରାହଉଛି, ସେଥିପାଇଁ ତୃତୀୟ ଲହର ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି ଯୋଉ କୋଭିଡ୍ର ଯୋଉ ଗାଇଡ୍ଲାଇନ୍ ରହିଛି, ଯଦିଓ କଟକଣା ଲକଡାଉନ୍ କଟକଣା ଉଠିଯିବ, କୋଭିଡ୍ ଗାଇଡ୍ଲାଇନ୍ କୁ ମାନିବା ନିହାତି ଦରକାର ରହିଛି। ଯେମିତି ନିଶ୍ଚିତ ଭାବରେ ଦିବ୍ୟ, ଯେହେତୁ ତୃତୀୟ ଲହର ଆଗକୁ ଆସୁଛି, ଯଦିଓ ଜୁନ୍ 15 ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା କମୁଛି ବା ବର୍ତ୍ତମାନ ଭଲ ସ୍ଥିତିକୁ ରାଜ୍ୟର ଆସୁଛି, ତା କିନ୍ତୁ କୋଭିଡ୍-19 ର ଗାଇଡ୍ଲାଇନ୍କୁ ଅନୁପାଳନ କଲେ ତୃତୀୟ ଲହରକୁ ଆମେ ମାତ ଦେଇପାରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବ୍ଲାକ୍ ଫଙ୍ଗସ୍ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ବ୍ଲାକ୍ ଫଙ୍ଗସ୍ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଆଶା କରିବା ସରକାର ସଠିକ୍ ପଦକ୍ଷେପ ନିଅନ୍ତୁ ଉଚିତ ସମୟରେ, ଏବଂ ଇଏ ସବୁ ମହାମାରୀରୁ ଲୋକମାନେ ନିବୃତ୍ତ ବା ଆଶ୍ୱସ୍ତି ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଦେଶରେ ଲଗାତାର 1.5 ଲକ୍ଷ ତଳେ ଆସୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 1,34,154 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 2,887 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେପଟେ 2,11,449 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଲଗାତାର 21 ଦିନରେ ଦେଶରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏଯାବତ 2,63,90,584 ଜଣ ସୁସ୍ଥ ହୋଇଛନ୍ତି। ସେପରି ବର୍ତ୍ତମାନ ସୁଦ୍ଧା ଦେଶରେ 22,10,43,693 ଜଣ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସନ୍ଦେହଜନକ ଅବସ୍ଥାରେ ଜଣଙ୍କର ମୃତ୍ୟୁ, ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ପଡ଼ିରହିଛି ମୃତଦେହ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଜାଡ଼ିପୁର ଗାଁର ଗୁରୁଦେବ ବରାଳ। ନିକଟସ୍ଥ ପଲ୍ଲୀ ଗାଁର କିଶୋର ବରାଳଙ୍କ ବଗିଚାରୁ ଫୁଲ ତୋଳିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ରହ୍ମଗିରି ଓ ଡେଲାଙ୍ଗ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସନ୍ଦେହଜନକ ଅବସ୍ଥାରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ପଡ଼ିରହିଛି ମୃତ ବ୍ୟକ୍ତିଙ୍କ ଶରୀର। ମୃତ ଜଣକ ହେଉଛନ୍ତି ସ୍ଥାନୀୟ ଜାଡ଼ିପୁର ଗାଁର ଗୁରୁଦେବ ବରାଳ। ନିକଟସ୍ଥ ପଲ୍ଲୀ ଗାଁର କିଶୋର ବରାଳଙ୍କ ବଗିଚାରୁ ଫୁଲ ତୋଳିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ରହ୍ମଗିରି ଓ ଡେଲାଙ୍ଗ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଦାନବାକ୍ସ ତାଡ଼ି ନେଇଥିବା ଜଣାପଡ଼ିଛି। ପଶ୍ଚିମ ଦ୍ୱାରରେ ସୁରକ୍ଷାକର୍ମୀ ରାତିରେ ଜଗୁଥିବା ବେଳେ ନିକଟସ୍ଥ ଏକ ମନ୍ଦିରରୁ କିଭଳି ଲୁଟ୍ ହେଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେ ମନ୍ଦିର ପରିଚାଳକ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଅଖଣ୍ଡ ନାମରେ ତାଙ୍କ ମାଲିକର ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ନାମ କରିଥିଲେ। ତାଙ୍କ ଦେହ ଖରାପ ଥିଲା, ଖରାପ ଥିବା ଅବସ୍ଥାରେ ଠିକ୍ ଘୁମି ପଡ଼ିଛନ୍ତି, ନିଦ ଟିକେ ହେଇଯାଇଛି ବୋଧେ। ଇତି ବୟସରେ ଆସିକି ସେଇ ଦୁର୍ଭୁତ ସେ ବାକ୍ସ କାଢ଼ିକି ଦାନ ବାକ୍ସ ଟେକି ନେଇଯାଇଛି। ସୁରକ୍ଷାକର୍ମୀ ଏଠୁ ହାରାହାରି 100 ଫୁଟ ହେଲା, 50 ଫୁଟ ହେଲା ମନ୍ଦିର। ମନ୍ଦିରର ସୁରକ୍ଷାକର୍ମୀମାନେ ଆମର ଗେଟ୍ ପାଖରେ ସେମାନେ ଜଗିଲେ, ମଝିରେ ମଝିରେ ସେମାନେ ମଧ୍ୟ ଏଠିକୁ ଇଏ କରନ୍ତି, କିନ୍ତୁ କୌଣସି ଦୁର୍ବୃତ୍ତ ଏମାନଙ୍କର ଇଏ ରଖିକିରି କୌଣସି ପ୍ରକାର କେମିତି କରିକିରି ନେଇକିରି ପଳେଇଛି। ତେବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା ପରମ୍ପରା ମୁତାବକ ଆଜି ରଥଖଳା ସମ୍ମୁଖରେ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଗୋଟିଏ ଅଖ ସଂଯୋଗ କରାଯିବ, ଯାହାକୁ ଚକ ଅଖ ଡେରା ନୀତି ବୋଲି କୁହାଯାଏ। ଆଜି ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଠାରୁ ପୂଜା ପଣ୍ଡା ସାମନ୍ତମାନେ ତିନୋଟି ଆଜ୍ଞାମାଳ ନେଇ ରଥଖଳା ସମ୍ମୁଖକୁ ଆସିବେ। ପରେ ଭୋଇ ସେବକମାନେ ତିନି ରଥ ପାଇଁ ଦୁଇଟି ଚକ ସହ ଅଖକୁ ସଂଯୋଗ କରି ପ୍ରଥମ ହରିବୋଲ ପକାଇବେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ଏହି ପବିତ୍ର ଭଉଁରୀ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯିବ। ସେପଟେ ମହାପ୍ରଭୁଙ୍କ ଏହି ଚକ ଅଖ ଡେରା ନୀତିରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ଦର୍ଶନ ବ୍ୟବସ୍ଥା ଉପରେ କଟକଣା ଲାଗିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପାଖାପାଖି ପାଞ୍ଚ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, କେତେବେଳେ ଭଗବାନଙ୍କର ଯେଉଁ ଭଉଁରୀ ଯାତ୍ରାର ନୀତି ଅନୁଷ୍ଠିତ ହେବ? ନିଶ୍ଚିତ ଚିନ୍ମୟୀ, ଆଜି ହେଉଛି ବଡ଼ ପବିତ୍ର ଦିନଟିଏ। ଆଜି ପବିତ୍ର ଭଉଁରୀ ଯାତ୍ରା ଏବଂ ଯାହା ରଥ ସଂହିତା ମୁତାବକ ରହିଛି, ବିଧି ପରମ୍ପରା ମୁତାବକ ଆଜି ତିନି ରଥର ଦୁଇଟି ଚକ ସହ ଗୋଟିଏ ଅଖକୁ ସଂଯୋଗ କରାଯିବ। ଆପଣ ଜାଣିଛନ୍ତି, ସକାଳୁ ସକାଳୁ ମହାପ୍ରଭୁଙ୍କର ମୈଲମ ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ବର୍ତ୍ତମାନ ସକାଳ ଧୂପ ନୀତି ବସିଛି ଏବଂ ଆଉ କିଛି ସମୟ ପରେ ଆମେ କହିପାରିବା 10-15 ମିନିଟ୍ ଭିତରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ବିଜେ ହେବ ଏବଂ ତିନି ବାଡ଼ର ତିନି ଜଣ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆଣିବେ। ଆଜ୍ଞାମାଳ ଆଣିବା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ଆମେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ଚକ ତିନି ରଥର ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଦେବୀ ସୁଭଦ୍ରାଙ୍କ ରଥ ପାଖରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ଯେତେବେଳେ ଆଜ୍ଞାମାଳ ଆସିବ ତା ପୂର୍ବରୁ ଚିନ୍ମୟୀ ଯାହା ବିଧିବିଧାନ ରହିଛି, ପାଣିଆ ଆପଟ ସେବାୟତଙ୍କ ଦ୍ୱାରା ଚକରେ ପାଣି ପଡ଼ିକି ସମ୍ପୂର୍ଣ୍ଣ ଶୋଧ କରାଯାଇଥିଲା ଏବଂ ଶୋଧ କରାଯିବା ପରେ କମାର ସେବକମାନେ ଶ୍ରୀଫଳ ବାଡ଼େଇଥିଲେ, ଅର୍ଥାତ୍ ନଡ଼ିଆ ବାଡ଼େଇକି ଅନୁକୂଳ କରିଥିଲେ ଏବଂ ଅନୁକୂଳ କରିବା ପରେ ପନ୍ଦାରୀ ଚାବି ମଧ୍ୟ ବାଡ଼େଇଥିଲେ। ନିଶ୍ଚିତ ଭାବରେ ଇଏ ହେଉଛି ତାଳଧ୍ୱଜ ରଥର ଚକ, ଆମେ କହିପାରିବା ଦର୍ପଦଳର ରଥର ଚକା, ଯାହାକି ଅଖ ସହିତ ସଂଯୋଗ ହେବ। ଅଖର ମଧ୍ୟ ଆମେ ତାଜା ଦୃଶ୍ୟ ଚିନ୍ମୟୀ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଅଖ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, କେବଳ ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା। ସେହି ବ୍ରହ୍ମ ମୁହୂର୍ତ୍ତ ଚିନ୍ମୟୀ ଆସି ପହଞ୍ଚିବ। ମହାପ୍ରଭୁଙ୍କ ଠାରୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆଣିସାରିବା ପରେ ପ୍ରଥମେ ବଳଭଦ୍ରଙ୍କ ରଥରେ ଚକ ଅଖ ଡେରା ନୀତି ସଂଯୋଗ କରାଯିବ ଏବଂ ପରେ ପରେ ଜଗନ୍ନାଥଙ୍କ ରଥରେ ଚକ ଅଖ ଡେରା ନୀତି ସଂଯୋଗ କରାଯିବ ଏବଂ ତାପରେ ପରେ କହିପାରିବା ମା ସୁଭଦ୍ରାଙ୍କର ଚକ ଅଖ ନୀତି ସଂଯୋଗ କରାଯିବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସମସ୍ତ ଚକ ଏବଂ ଅଖ ପ୍ରସ୍ତୁତ ହୋଇକି ରହିଛି। ସେପଟେ ମଧ୍ୟ ପୁରୀ ଜିଲ୍ଲାପାଳ ଉପସ୍ଥିତ ହୋଇସାରିଲେଣି ଏବଂ ନିହାତି ଭାବରେ କହିପାରିବା ଭୋଇ ସେବାୟତମାନଙ୍କର ଚିନ୍ମୟୀ ଆଜି ପ୍ରମୁଖ ଭୂମିକା ରହିଛି। ଭୋଇ ସେବାୟତମାନେ ଯେତେବେଳେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ ବା ଚକ ଅଖ ଡେରା ହେବା ମାତ୍ରକେ ସେମାନେ ଆଜି ପ୍ରଥମ ହରିବଲ ପକାଇବେ। ନିଶ୍ଚିତ ଭାବରେ ଚିନ୍ମୟୀ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି, କେବଳ ଅପେକ୍ଷା ରହିଛି, ଆଉ କିଛି ସମୟକୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଚିନ୍ମୟ କରାଯାଇଛି, କିଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ, ମହାପ୍ରଭୁଙ୍କର ଏହି ନୀତିରେ କୌଣସି ଜନଗହଳି ଲାଗିପାରିବ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ କିଭଳି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳରେ 144 ଧାରା ଜାରି କରାଯିବ। ଆମେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେହେତୁ ରଥକଳା ସମ୍ମୁଖରେ ଆଉ କିଛି ସମୟ ପରେ ତିନି ବାଡ଼ର ଆଜ୍ଞାମାଳ ଆସିବା ପରେ ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେବ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଚିନ୍ମୟୀ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ଏହା ଆଉ କିଛି ସମୟ ପରେ ଯେହେତୁ ଯାହା ସମୟ ଆସି ପହଞ୍ଚିଲାଣି, ଯାହା ସମାନ ଆଉ 10-15 ମିନିଟ୍ ପରେ ଆମେ କହିପାରିବା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ବିଜୟ ହେବ, ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆସିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାୟାର ସର୍ଭିସ ଗାଡ଼ି ଦ୍ୱାରା ପାଣି ପଡ଼ିଆ ଚାଲିଛି, ପାଣି ମଧ୍ୟ ପକାଇ ଚାଲିଛନ୍ତି, କାରଣ ଏଇ ଯେଉଁ ଶ୍ରୀମନ୍ଦିର ଠାରୁ ରଥକଳା ସମ୍ମୁଖ ପର୍ଯ୍ୟନ୍ତ ପାଣି ପକା ଚାଲିଛି, କାରଣ ଯେଉଁ ମହାପ୍ରଭୁଙ୍କ ଠାରୁ ଯେଉଁ ଆଜ୍ଞାମାଳ ଆଣିବେ ପୂଜାପଣ୍ଡା ସେବାୟତମାନେ ସେମାନଙ୍କର ପାଦ ଯେଭଳି ଭାବରେ ତତଲା ନ ହେବ, ସେମାନଙ୍କ ପାଦକୁ ଯେଭଳି ଭାବେ ଆଘାତ ନ ଲାଗିବ ସେଥିପାଇଁ ଦମକଳ ବିଭାଗ ଦ୍ୱାରା ପାଣି ପକାଇବା ବ୍ୟବସ୍ଥା ଚାଲିଛି ଏବଂ ଚିନ୍ମୟୀ ଆଉ କିଛି ସମୟ ରହିଛି, ଆଉ କିଛି ସମୟରେ ସେ ବ୍ରହ୍ମ ମୁହୂର୍ତ୍ତକୁ ସାରା ବିଶ୍ୱବାସୀ ଦେଖିବେ କିଭଳି ଭାବରେ ବିନା ଭକ୍ତରେ ଗତବର୍ଷ ପରିକା ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଆମେ କହିପାରିବା ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ସମ୍ପନ୍ନ ହେବ। ଇଏ ଅଛୁ ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଚିନ୍ମୟୀ। ଆମେ ଅଛୁ ବର୍ତ୍ତମାନ ନନ୍ଦୀଘୋଷ ରଥ ସମ୍ମୁଖରେ, ଆପଣ ଦେଖୁଛନ୍ତି ଯେଉଁ ଦୁଇଟି ଚକା ନନ୍ଦୀଘୋଷର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, ଅଖ ମଧ୍ୟ ନନ୍ଦୀଘୋଷର ପ୍ରସ୍ତୁତ ହୋଇଯାଇଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କଠାରୁ ଯେତେବେଳେ ଆଜ୍ଞାମାଳ ଆସିବ ସେତେବେଳେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇ ଭୋଇ ସେବାୟତମାନଙ୍କ ଦ୍ୱାରା ହରିବୋଲ ପଡ଼ିବ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ ଶ୍ରୀମନ୍ଦିରରୁ, ଯେହେତୁ ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବାହାରିବ, ସବୁକିଛି ପ୍ରସ୍ତୁତ ହୋଇଯାଇଛି, ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିବ।
କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ ଚଳିତ ବର୍ଷ ମଧ୍ୟ ଚିନ୍ମୟୀ ନିଶ୍ଚିତ ଭାବରେ ଆଲୋକ ବର୍ତ୍ତମାନ ଚଳିତ ବର୍ଷ ବିନା ଭକ୍ତରେ ଆଜି ଭଉଁରୀ ନୀତି ପାଳନ ହେବ। କୋଟି ନା କୋଟି ଭକ୍ତଙ୍କ ମନରେ ମଧ୍ୟ ଉଣା ଥିବ ଯେ ପୁରୀବାସୀ ଖାସ କରି ଯେଉଁମାନେ ପହଞ୍ଚିଥାନ୍ତି ଏ ଦୃଶ୍ୟ ଦେଖିବା ପାଇଁ ସେମାନେ ଦେଖିପାରିବେ ନାହିଁ, କିନ୍ତୁ ଯାହା ଗଣମାଧ୍ୟମରେ ଯେଉଁ ଖବର ପରିବେଷଣ ହେବ ସେ ଖବର ମାଧ୍ୟମରେ ମଧ୍ୟ ଭକ୍ତମାନେ ସେମାନେ ଭଗବାନଙ୍କର ଆଜି ଭଉଁରୀ ନୀତିକୁ ମଧ୍ୟ ଦେଖିପାରିବେ। ଆଲୋକ ବହୁତ ବହୁତ ଧନ୍ୟବାଦ ଆପଣଙ୍କର तमाम सूचना पाई। मंत्री भली मानिले कोविड नियम कोविड रो दिन को दिन तार काया विस्तार करुवा बेले शासक दल नेता किंतु राजनीति करने खुलम खुला उल्लंघन करविड नियम एमती कि दृश्य देखा मिली मलकानगि जिले में मंत्री जगन्नाथ सरकार नेतृत्व में एक दल खुलम खुला कोविड नियम उल्लंघन कर दृश्य देखा मिली। कोविड नियम सामाजिक दूरतार ध्वजा उड़ाई मंत्री नेता मलमाल एकाठी हेले शताधिक कर्मी एकाठी बसिले एकाठी हो लोकों निकटक गले अदृश्य भूताणु भयर बंडाघाटी आसी अमानिया बीजेडी नेतांकर एभली चित्र मंत्री जगन्नाथ सरकार उपस्थित रे स्थानीय बंडाघाटी अंचल रे कोविड स्थिति परिचालना परीक्षण और टीकाकरण अनुधान करने आदिम जनजाति लोकंक सचेतन कराइबार कार्यक्रम थिला, किंतु एठी चित्र किछि भिन्न लोकंक सुखिला खाद्य मास्क और करोना किट बंटन संगरोध केन्द्र बुली और संगरोधरे रहुतिबा लोकंक परिवार वर्गंक राशन सामग्री बंटन करबा बळे सामाजिक दूरता रक्षा करबा भुली जाइथिले नेता प्रचार सब्यस्त एही कार्यक्रम रे मंत्रीक सह राज्य बिहान निगम अध्यक्ष किशोर चंद्र पाणिग्राही पटांगी विधायक प्रीतम पाढ़ी जिला विजु जनता दल नेतृवृंद स्थानीय प्रशासन उपस्थित थिला। सामाजिक दूरता रही मानुंट रख मानुंट काम टे रही सचेतनता रही जेहेतु बंडा जनजाति पाखे गोटे मंत्री आसी से निजक मत ये उत्सव कर विजु जनता दल मंत्री आसमें देखू ठीक है सामान्य टी डिस्टेंस टी रही किंतु कोरोना रो नियम प्रकार सचेतन दूरता बजाय रखी बुलेटिन समय एक छोट ब्रेक रो ब्रेक पर स्वागत। गांव को छुईनी कोरोना गाँ सहर कोरोना बुझी ना बेले लोकों सचेतनता जो उपात अंचल एक गाँव में पहुंची पारे कोरोना गाँ लोके अपाठुआ मात्र बेस सचेतन कोरोना नियम को मानि चलु एजाए गाँव में पशे कोरोना तेज केन्दुझर हाटडीह ब्लक के बालीपाल पंचायत में किभली सचेतन हो चलुंट ग्रामवासी देखा रिपोर्ट एहा हेउची केन्दुझर जिला आनंदपुर उपखंड हाटडीह ब्लक के बालियापाड़ पंचायत दृश्य देखंतु मास्क पिंधिया सह किभली सामाजिक दूरत्व माने छिड़ा होइछति एमाने कोरोना सारा विश्व रे आतंक लीला चलैथिबा बेले ए गाँव रे करि पारिनी प्रवेश अपाठुआ हेले भी बेस सचेतन एमाने भौगोलिक दृष्टिकोण रु पंचायत टी बेस दुर्गम इलाका रे रहिछि। पंचायत में सात आठटी गाँ रही बेले जनसंख्या 5000 रु अधिक तेरे लोकों कोरोना सचेतनता जो एजाए पड़ी कोरोनार पादचिह्न आम सर घर घर बोल लोक सचेतन करम कथा मान गवर्नमेंट नियम मानुंट आज आम पंचायत कोरोना है ना आज आम बाहर लोक प्रवेश करूँ आज जी आस बुझे दूसरे से पढ़ाऊ आम सामाजिक दूरता रक्षा करेतु रही डाक्तर टीम आशा दीदी रही अंगनवाड़ी रही सचेतन करम पंचायत रही लोक सचेतन करे बालीपाड़ पंचायतवासी गरीब और खटिकिया पंचायत टी घंच जंगल परेषित होवर लोक मैंने साधारण जंगलजात द्रव्य संग्रह और विक्रय कर जीविका निर्वाह कर ब्लॉक कार्यालय ठारू प्राय 30 किलोमीटर दूर एक पहाड़ उपरे ए पंचायत रही तेणु अति जरूरी काम पड़े लोके बाहर को बाहर तेरे सरकार का समस्त नियम मानि चलुवर एजाए एम को छुई पारिनी कोरोना ग्रामवासी को कोरोना नहीं गाँव आशा दीदी सचेतन कर आदिवासी पंचायत हेले भी आम डिस्टेंस मेंटेन्स करुचु आ जो मैंने सब आम कम सचेतन हम से सब आम को आम लोक बुझे तापर भी कोरोना आमर है मिछ कथा कहीं कहीं कोरोना मुझे है
ଆମ ଲୋକମାନେ ସରକାର ନିୟମ ମାନିକି ରହିଛନ୍ତି, ଏପର୍ଯ୍ୟନ୍ତ ଆମର ଯେଉଁ କରୋନା ଛୁଇଁ ନାହିଁ ଆମ ପଞ୍ଚାୟତକୁ। ଲୋକଙ୍କୁ ଆମେ ସଚେତନା କରୁଛି, ହାତ ସଫା ରଖିବୁ, ଆଉ ସାନିଟାଇଜରରେ ହାତ ସଫା କରିବୁ ବାରମ୍ବାର, ଆଉ ଗୋଟେ ଜାଗାରେ ରହିବୁନି, ଛାଡ଼ି ଛାଡ଼ିକା ରହିବୁ। ସହରାଞ୍ଚଳରେ ଲୋକେ କରୋନା ନିୟମକୁ ଫୁ କରି ଉଡ଼ି ଯାଉଥିବା ବେଳେ ଏହି ଗାଁ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିଲା ବେଳେ ଶହ ଶହ ଜୀବନ ନେଉଛି, କିନ୍ତୁ ଏମିତି ଏକ ଆଦିବାସୀ ବହୁଳ ପଞ୍ଚାୟତ ଅଛି ଯେଉଁଟାରେ କି ଲୋକମାନେ ସମ୍ପୂର୍ଣ୍ଣ ଭାବେ ସଚେତନ ରହୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି, ଯାହାଫଳରେ ସେ ପଞ୍ଚାୟତରେ ଛୁଇଁପାରିନି କରୋନା। ସେଥିପାଇଁ ଅନ୍ୟ ଲୋକମାନଙ୍କ ପାଇଁ ଏହି ପଞ୍ଚାୟତର ଲୋକମାନେ ସାଜିଛନ୍ତି ଉଦାହରଣ। ଆନନ୍ଦପୁର ସତେଇଶ ସାହୁ, ଅର୍ଗସ ନ୍ୟୁଜ। ଆଜି ବିଶ୍ୱ ସାଇକେଲ ଦିବସ, ଏହି ଅବସରରେ ଦିଆସିଲି କାଠିରେ ସାଇକେଲ ଗଢ଼ିଛନ୍ତି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ନିଖୁଣ କଳାକୃତି ଜରିଆରେ ସେ 1800 ଶତାବ୍ଦୀର ଲୋକେ ବ୍ୟବହାର କରୁଥିବା ସାଇକେଲ ପ୍ରସ୍ତୁତ କରିଛନ୍ତି। ଏହି ସାଇକେଲର ଆଗ ଚକଟି ବଡ଼ ଥିବାବେଳେ ପଛ ଚକଟି ଆଗ ଚକଠାରୁ ଅପେକ୍ଷାକୃତ ସ୍ଥାନ, ଏଥିରେ ହ୍ୟାଣ୍ଡେଲ ଓ ବସିବା ପାଇଁ ସିଟ୍ ରହିଛି। ସମ୍ପୂର୍ଣ୍ଣ ଭାବେ ଦିଆସିଲି କାଠିରେ ଏହି ଆକର୍ଷଣୀୟ କଳାକୃତିକୁ ନିର୍ମାଣ କରାଯାଇଛି। ପୂର୍ବରୁ ଲୋକେ ଦୂରଯାତ୍ରା ପାଇଁ ସାଇକେଲ ବ୍ୟବହାର କରୁଥିବା ବେଳେ ଏବେ ଅନେକ ଲୋକ ସାଇକେଲ ଚଳାଇବା ଅପେକ୍ଷା ଗାଡ଼ି ଚଳାଇବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଶରୀରକୁ ସୁସ୍ଥ ରଖିବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସାଇକେଲ ଚଳାଇବାକୁ ନିଜର କଳାକୃତି ଜରିଆରେ ବିଶ୍ୱବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ। ଏହି ସାଇକେଲ କଳାକୃତିର ଲମ୍ବ ପ୍ରାୟ 50 ଇଞ୍ଚ ଏବଂ ଓସାର ପ୍ରାୟ 25 ଇଞ୍ଚ, ଏଥିରେ ମୋଟ 3653 ଦିଆସିଲି କାଠି ବ୍ୟବହାର କରାଯାଇଛି। ଏହାକୁ ଗଢ଼ିବାକୁ ପ୍ରାୟ 7 ଦିନ ସମୟ ଲାଗିଛି। ମୁଁ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଦିଆସିଲି କାଠିରେ ସାଇକେଲ ନିର୍ମାଣ କରିଛି, ଏଥିପାଇଁ ମୋତେ 7 ଦିନର ସମୟ ଲାଗିଛି। ଏଥିରେ 3653 ଦିଆସିଲି କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଭିନ୍ନ ଡଙ୍ଗରୁ ଦାବି ମାନେ ଶୁଭେଚ୍ଛା ଜଣାଇବାକୁ ଯାଇ ଏହାକୁ ମୁଁ ପ୍ରସ୍ତୁତ କରିଛି। 1870-80 ବହୁଳ ଭାବେ ବ୍ୟବହାର ହେଉଥିବା ଏହି ସାଇକେଲଟି ମୁଁ ସ୍କୁଲ ପଢ଼ୁଥିବା ସମୟରେ ଦେଖିଥିଲି, ଏଣୁ ମୁଁ ଏହି ସାଇକେଲ ପ୍ରତି ଆକର୍ଷିତ ହୋଇଥିଲି ଏବଂ ଏହି ସାଇକେଲ ପ୍ରସ୍ତୁତ କରିବା ପାଇଁ ନିର୍ଣ୍ଣୟ କରିଥିଲି। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।